ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର। ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ନିକଟରେ ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ ପଡ଼ିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ସୁରେନ୍ଦ୍ର ମଲ୍ଲିକ। ସେ କୌଣସି କାରଣରୁ ଆସିକା ପଟୁ ନିଜ ଗ୍ରାମକୁ ଯାଉଥିବା ସମୟରେ ମୁଣ୍ଡମରାଇ ନିକଟରେ ହଠାତ୍ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଷ୍ଟପ୍ ଗେଟ୍କୁ ବାଡ଼େଇ ଦେଇଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ସମୟରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିବା ସୂଚନା ମିଳିଛି। ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଚାଳକ ଗୁରୁତର। ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ନିକଟରେ ଜଣେ ବାଇକ୍ ଚାଳକ ଭାରସାମ୍ୟ ହରାଇ ପଡ଼ିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ସୁରେନ୍ଦ୍ର ମଲ୍ଲିକ। ସେ କୌଣସି କାରଣରୁ ଆସିକା ପଟୁ ନିଜ ଗ୍ରାମକୁ ଯାଉଥିବା ସମୟରେ ମୁଣ୍ଡମରାଇ ନିକଟରେ ହଠାତ୍ ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଷ୍ଟପ୍ ଗେଟ୍କୁ ବାଡ଼େଇ ଦେଇଥିଲେ, ଯାହାଫଳରେ ଗୁରୁତର ଅବସ୍ଥାରେ ସେ ପଡ଼ିଥିବା ସମୟରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିବା ସୂଚନା ମିଳିଛି।